गुड मॉर्निंग पिला माने, आजिर आमर विषय वस्तु हेउछि मानव चक्षु ओ वर्ण जगत एवं आज आम यार द्वितीय भाग पढ़ा। एही भाग रे आम पढ़ा प्रिजम मध्य आलोकर प्रतिसरण किपर भाव घटे, काच प्रिजम द्वारा धला आलोकर प्रकीर्णन किपर घटे, वायुमंडलीय प्रतिसरण कौन, आलोकर विच्छुरण किपर हुए एवं टिंडल सिद्धांत कौन। प्रथमे आमे जानिबा प्रिजम मध्यरे आलोकर प्रतिसरण किपरि भाबरे घटे। आमे प्रथमे जानिछु आयताकार काचखंड मध्यरे आलोकर प्रतिसरण किपरि भाबरे घटे, तेबे एबे आमे देखिबा गोटे स्वच्छ प्रिजम रे तार प्रतिसरण किपरि भाबरे घटे। आमे जदि प्रिजम को अनुध्यान करिबा जानि पारिबा ए प्रिजम रा पांचटी पृष्ठ थाए, दुईटी त्रिभुजाकार पृष्ठ एवं तीनटी आयताकार पृष्ठ। तेबे जदि आमे गोटी आलोक रश्मि को एही प्रिजम दे पठेबा तथा प्रिजम उपरे पठेबा, तेबे एही रश्मि को आमे आपतित रश्मि कहिबा। तेबे एठारे आपतित रश्मि कोन हेबो, एही पीई को आमे आपतित रश्मि कहिबा। एही रश्मि प्रतिसरण होई प्रिजम रे जो रश्मि सृष्टि करिबो ताकु आमे प्रतिश्रुत रश्मि कहिबा। एठारे ई एफ को आमे प्रतिश्रुत रश्मि कहि पारिबा। एवं यह प्रतिसरण हेला परे जो रश्मि भाव प्रिजम थारु बाहर को आसे एहाकु आमे निर्गत रश्मि कही था, तेणु एठारे एही एफ एस हेब निर्गत रश्मि। तेबे जदि आमे एही ई ठारे एवं एफ ठारे आमे दुईटी लंब तथा अभिलंब सृष्टि करिला अभिलंब अंकन करिबा, तेबे एही आपतित रश्मि एवं अभिलंब मध्यरे थिबा कोण को आमे आपतन कोण तथा आई बोली कही पारिबा। एही अभिलंब एवं प्रतिसरण रश्मि मध्यरे थिबा तथा प्रतिश्रुत रश्मि मध्यरे थिबा कोण को आमे प्रतिसरण कोण कही पारिबा। एही अभिलंब एवं निर्गत कोण मध्यरे थिबा तथा निर्गत रश्मि मध्यरे थिबा कोण को निर्गत कोण कही पारिबा। तेबे आमे भलरे अनुध्यान करिले जानि पारिबा जे एही प्रिजम रा त्रिभुजाकार आकृति जोगु तथा एठारे आयताकार दुईटी आयताकार प्रतिसरण पृष्ठ परस्पर सहित कोण करि रहितबा जोगु निर्गत रश्मि, ए जो निर्गत रश्मि हला एहा आपतन रश्मि सहित कोण करि बंकी थाय। एहा हेउछि आपतित रश्मि। एही आपतित रश्मि को आमे लंबेले एहा एपरि भाबरे जीव, एहा एपरि भाबरे बाहरि पार कथा, मात्र एहा टिके बंकी कि निर्गत रश्मि सृष्टि करुछि, तेणु जेउ कोण करि एहा बंकुछि ताहाकु आमे विचलन कोण तथा एंगल ऑफ डेविएशन तथा डी बोली कही पारिबा। एबे जानिबा काच प्रिजम द्वारा धला आलोकर प्रकीर्णन किपरि हुए। आमे आकाशरे इंद्रधनु देखिथिबा एहा केते सुंदर देखा जाय तथा सात रंग विशिष्ट होइथाय, सेही परिभावरे जदि आमे गोटे मोटा कार्डबोर्ड नेबा, गोटे मोटा कार्डबोर्ड नेबा एवं सेही मित्रे धला आलोक को धला सूर्य आलोक को प्रवेश करेबा एवं प्रवेश करे कि आमे गोटे काच प्रिजम उपरे पकेबा। पकेला परे आमे ही प्रिजम को ठीक भाबरे घुराई घुराई तार प्रतिश्रुत रश्मि को आमे गोटे कांथरे तथा पर्दारे पकेबा, तेबे कोन हेबो आमे आलोकर एक सुंदर वर्ण पट्टीमान देखिबाक पाइबा। एठारे विभिन्न रंग देखा जिवो, तळरु आरंभ कले बैगणी, घन नील, नील, सबुज, हळदिया, नारंगी एवं लाल रंग देखिबा। ताकु आमे शॉर्ट फॉर्म रे तथा मूल अक्षर लेखिले आमे बाघ नी स ह ना ला कहि परिबा। एही वर्ण अंश गुडी को आमे वर्णाली कहिथौ। प्रिजम द्वारा जे धळा आलोकर एपरि सात वर्णर आलोकरे विभक्त हैला, प्रतिसरण बेले एही सात वर्ण विभिन्न कोणरे बंकेथाय। आमे मु कहिथिले प्रतिसरण कोणरे गोटे कोणरे बंकेबो, तेणु आमे एठारे अनुध्यान करिले जानि पारिबा जे एही लाल रंगटी खूब कम बंकेइछि, तेणु एहा सबुठारु ऊपर सृष्टि होइछि एवं एही बैगणी रंगटी सबुठारु बेसी बंकेइछि, तेणु एहा सबुठारु तळरे सृष्टि होइछि। एवं एही जो भीतर भी जत्ते रंग माने अछन्ति समस्तंकर बंकेबार कोण भिन्न भिन्न होइथाय, तेणु आमे एही जो सूर्यालोकरे जो सातटी रंग सृष्टि हला ताकु आमे इंग्राजी रे भिबजियर कहिथौ। तळरु आमे आरंभ करिथौ पढ़िबा। वैज्ञानिक सार आइजाक न्यूटन प्रथमे प्रिजम रे सूर्यालोकर प्रतिसरण करैथिले एवं
ସେ ପ୍ରଥମେ କ'ଣ କରିଲେ, ପ୍ରିଜମରେ ସୂର୍ଯ୍ୟାଲୋକର ପ୍ରତିସରଣ କରାଇ ଏହି ବର୍ଣ୍ଣାଳୀ ସୃଷ୍ଟି କରିଲେ। ପରେ କ'ଣ କରିଲେ, ସେ ଆଉ ଗୋଟିଏ ଏକା ପ୍ରକାର ପ୍ରିଜମ ନେଇ ତାକୁ ଓଲଟା ରଖିଲେ ଏବଂ ଦେଖିବାକୁ ପାଇଲେ ଯେ ଯେତେବେଳେ ଦୁଇଟି ପ୍ରିଜମ ଏପରି ଭାବରେ ରହିବ ଏବଂ ଆମେ ଧଳା ଆଲୋକ ପଠାଇବା, ତେବେ ଏହା ରଙ୍ଗ ଏହା ସାତ ରଙ୍ଗ ସୃଷ୍ଟି କରିବ। ପୁଣି ଯେତେବେଳେ ଏହା ଦ୍ୱିତୀୟ ପ୍ରିଜମ ଦେଇ ପାସ୍ କରିବ ତଥା ଦ୍ୱିତୀୟ ପ୍ରିଜମ ଦେଇ ଯିବ, ତେବେ ପରଦାରେ ସେ ପୁଣି ଧଳା ଆଲୋକ ସୃଷ୍ଟି କରୁଛି। ଏହି ପରୀକ୍ଷଣରୁ ନ୍ୟୁଟନ ପ୍ରମାଣ କଲେ ଯେ ସୂର୍ଯ୍ୟାଲୋକ ସାତଟି ବର୍ଣ୍ଣର ଆଲୋକର ସମଷ୍ଟି ଏବଂ ପ୍ରିଜମ କେବଳ ବର୍ଣ୍ଣଗୁଡ଼ିକୁ ପୃଥକ କରି ବର୍ଣ୍ଣାଳୀ ସୃଷ୍ଟିରେ ସହାୟକ ହୋଇଥାଏ। ସେ ଇନ୍ଦ୍ରଧନୁ ଆଲୋକର ପ୍ରକୀର୍ଣ୍ଣନର ଏକ ପ୍ରାକୃତିକ ଦୃଷ୍ଟାନ୍ତ। ବର୍ଷା ଦିନେ ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ ତାହାର ବିପରୀତ ଦିଗରେ ଇନ୍ଦ୍ରଧନୁ ଦେଖାଯାଏ। ଏହା କିପରି ହୁଏ ଏବେ ଆମେ ଦେଖିବା। ଆମେ ଜାଣିଛୁ ମେଘରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ଜଳକଣା ଥାଏ। ଏଠାରେ ମୁଁ ଗୋଟିଏ ଜଳକଣାକୁ ଏତେ ବଡ଼ ଅଙ୍କନ କରିଛି। ତେବେ ଏହି ଜଳକଣା ଗୁଡ଼ିକ ଛୋଟ ଛୋଟ ପ୍ରିଜମ ଭଳି କାମ କରିଥାନ୍ତି। ଜଳକଣା ଗୁଡ଼ିକର ଆପତିତ ସୂର୍ଯ୍ୟାଲୋକକୁ ପ୍ରଥମେ ପ୍ରତିଶ୍ରୁତ ଓ ପ୍ରକୀର୍ଣ୍ଣିତ କରିଥାନ୍ତି, ତାହାପରେ ଜଳକଣା ମଧ୍ୟରେ ଏହାର ଆଭ୍ୟନ୍ତରୀଣ ପ୍ରତିଫଳନ ହୁଏ। ଏହା ଜଳକଣା ଭିତରକୁ ଆସିଲା ପରେ ଏହା ଆଭ୍ୟନ୍ତରୀଣ ପ୍ରତିଫଳିତ ହେଲା ପରେ ପ୍ରତିଫଳନ ହେଲା ପରେ ଏହା ପ୍ରତିଶ୍ରୁତ ହୋଇ ଜଳକଣାରୁ ବାହାରି ଆସେ। ପ୍ରଥମେ ସୂର୍ଯ୍ୟାଲୋକ ଆସିଲା, ଏହା ପ୍ରତିଶ୍ରୁତ ହେଲା, ପୁଣି ଆଭ୍ୟନ୍ତରୀଣ ପ୍ରତିଶ୍ରୁତ ହେଲା ପରେ ଏହା ବାହାରକୁ ବାହାରିବ ଗୋଟିଏ କଣ ସୃଷ୍ଟି କରି। ଆଲୋକର ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଦର୍ଶକର ଚକ୍ଷୁକୁ ବିଭିନ୍ନ ବର୍ଣ୍ଣର ରଙ୍ଗ ଦେଖାଯାଏ। ଏହାକୁ ଆମେ ଇନ୍ଦ୍ରଧନୁ କହିଥାଉ। ସେହି ସୂର୍ଯ୍ୟାଲୋକ ହିଁ ଜଳବିନ୍ଦୁ ଦ୍ୱାରା ପ୍ରତିଶ୍ରୁତ ତଥା ପ୍ରକୀର୍ଣ୍ଣନ ହୋଇ ତଥା ଆଭ୍ୟନ୍ତରୀଣ ପ୍ରତିଫଳନ ହୋଇ ଆଖିକୁ ବିଭିନ୍ନ ରଙ୍ଗର ଦେଖାଯାଇଥାଏ। ଏବେ ଜାଣିବା ବାୟୁମଣ୍ଡଳୀୟ ପ୍ରତିସରଣ କ'ଣ। ଆମେ ନିଆଁ ଉପରେ ଉପରକୁ ଉଠୁଥିବା ଉତ୍ତପ୍ତ ବାୟୁ ମଧ୍ୟରେ କୌଣସି ବସ୍ତୁକୁ ଦେଖିଲେ ବସ୍ତୁଟି ମିଞ୍ଜି ମିଞ୍ଜି ହେଲା ଭଳି ଦିଶିଥାଏ। ଏହା କିପରି ହୋଇଥାଏ? ନିଆଁ ଉପରର ବାୟୁସ୍ତର ତାହା ଉପର ସ୍ତରର ବାୟୁ ଅପେକ୍ଷା ଉତ୍ତପ୍ତ ହୋଇଥାଏ। ଏହି ଉତ୍ତପ୍ତ ବାୟୁ ତାହା ଉପରେ ଥିବା ଥଣ୍ଡା ବାୟୁ ଅପେକ୍ଷା ହାଲୁକା ହୋଇଥାଏ। ଉତ୍ତପ୍ତ ହେଲେ ସେହି ବାୟୁଟି ହାଲୁକା ହୋଇଯିବ ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ ଥାଏ। ଫଳରେ ଉତ୍ତପ୍ତ ବାୟୁସ୍ତରର ପ୍ରତିସରଣାଙ୍କ ଥଣ୍ଡା ବାୟୁସ୍ତର ଅପେକ୍ଷା କମ୍ ହୋଇଥାଏ। ଯେହେତୁ ପ୍ରତିସରଣ ମାଧ୍ୟମର ଭୌତିକ ସ୍ଥିତି ସବୁ ସମୟରେ ସ୍ଥିର ନଥାଏ, ତେଣୁ ନିଆଁ ମଧ୍ୟରେ ଦେଖାଯାଉଥିବା ବସ୍ତୁର ଆଭାସୀ ଅବସ୍ଥିତି ଏପଟ ସେପଟ ହେବାର ଦେଖାଯାଇଥାଏ। ଏହାର ଆମେ ଆଉ ଗୋଟିଏ ଉଦାହରଣ ନେଇପାରିବା। ତାରାମାନେ ଯେଉଁ ଆକାଶରେ ଦପ୍ଦପ୍ ହୁଅନ୍ତି, ଏହା କାହିଁକି ହୋଇଥାଏ? ତାରାମାନେ ଦପ୍ଦପ୍ ଯେଉଁ ବାୟୁମଣ୍ଡଳୀରେ ହୋଇଥାନ୍ତି, ତାହା ତାରାମାନଙ୍କ ଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କରିଥାଏ। ଆମେ ଜାଣିଛୁ ବାୟୁମଣ୍ଡଳରେ ବିଭିନ୍ନ ସ୍ତର ଥାଏ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଆୟୋନୋସ୍ଫିୟର, ଏପରି ଭାବରେ ବିଭିନ୍ନ ପ୍ରକାର ସ୍ତର ଥାଏ ଏବଂ ବିଭିନ୍ନ ସ୍ତରର ସଂଯୋଜନ ଭିନ୍ନ ଭିନ୍ନ ରହିଥାଏ। ତେବେ ଏହି ବିଭିନ୍ନ ସ୍ତର ଦେଇ ଯେତେବେଳେ ତାରାର ଆଲୋକ ବାୟୁମଣ୍ଡଳରେ ଗତି କରିଥାଏ, ବାୟୁମଣ୍ଡଳର କ୍ରମ ପରିବର୍ତ୍ତନ ଯୋଗୁଁ ପ୍ରତିସରଣଙ୍କ ଯୋଗୁଁ ଆଲୋକରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କି ବଙ୍କି ହୋଇଥାଏ। ଆମେ ପଢ଼ିଲା ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗଲାବେଳେ ଏହାର ପ୍ରତିସରଣରେ ବଙ୍କେଇଥାଏ ତଥା ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇଥାଏ। ତେଣୁ ଏଠାରେ ମଧ୍ୟ ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରତିସରଣାଙ୍କ ଯୋଗୁଁ ଆଲୋକରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇଥାଏ। ଫଳରେ ତାରାର ଆଭାସୀ ଅବସ୍ଥାନ ତାହାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇ ସାମାନ୍ୟ ଉପରକୁ ସୃଷ୍ଟି ହୁଏ। ଏହା ବଙ୍କେଇ ବଙ୍କେଇ ଆମକୁ ଏଠାରେ ତାର ଆଭାସୀ ଅବସ୍ଥାନ ଦେଖାଯାଇଥାଏ। ଦ୍ୱିତୀୟ ଉଦାହରଣଟି ହେଲା ସରଳ ସୂର୍ଯ୍ୟୋଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ। ଏହି ସରଳ ସୂର୍ଯ୍ୟୋଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତକୁ ଯିବା ଆଗରୁ ଏହା ତାରାମାନେ ଦପ୍ଦପ୍ ହେବା ଘଟଣା ଶୁଣି ତମେମାନେ ଭାବିଥିବ ଗ୍ରହମାନେ କାହିଁକି ଦପ୍ଦପ୍ ହୁଅନ୍ତି ନାହିଁ, ଗ୍ରହମାନେ ମଧ୍ୟ ତ ଉପରେ ଅଛନ୍ତି ଏବଂ ତାଙ୍କର ରଶ୍ମି ଆମକୁ ବାୟୁମଣ୍ଡଳ ଦେଇ ହିଁ ଗତି କରୁଛି। ଏହି ଗ୍ରହଗୁଡ଼ିକ ତାରାମାନଙ୍କ ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ବଡ଼ ଦେଖାଯାଆନ୍ତି ଏବଂ ତାରାମାନଙ୍କୁ ଏକ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରାଯାଉଥିବା ବେଳେ ଗ୍ରହଗୁଡ଼ିକ ଏକ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବା ବିନ୍ଦୁ ଉତ୍ସର ସମାହାର ବୋଲି ମନେ କରାଯାଇଥାଏ। ତେଣୁ
ଯେତେବେଳେ ଏହା ବିଭିନ୍ନ ବାୟୁମଣ୍ଡଳକୁ ଦେଇ ଗତି କରେ, ଗ୍ରହର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ତଥା ବୃଦ୍ଧି ବାରି ହୁଏ ନାହିଁ, ଫଳରେ ଗ୍ରହ ସ୍ଥିର ଆଲୋକ ଦେଲା ପରି ମନେ ହୋଇଥାଏ। ଏବେ ଜାଣିବା ସରଳ ସୂର୍ଯ୍ୟୋଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ କିପରି ଭାବରେ ଘଟେ। ସୂର୍ଯ୍ୟ ଆମକୁ ସୂର୍ଯ୍ୟୋଦୟର ପ୍ରାୟ 2 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର ପ୍ରାୟ 2 ମିନିଟ୍ ପରେ ଦେଖାଯାଏ। ଏହା ମଧ୍ୟ ଆଲୋକର ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହୋଇଥାଏ। ସୂର୍ଯ୍ୟ ଦିଗ୍ବଳୟ ଅତିକ୍ରମ କରିଲା ବେଳେ ହିଁ ପ୍ରକୃତ ସୂର୍ଯ୍ୟୋଦୟ ହୋଇଥାଏ। ଏହି ଦିଗ୍ବଳୟ ସହ ସୂର୍ଯ୍ୟର ପ୍ରକୃତ ଓ ଆଭାସୀ ଅବସ୍ଥାନ ଆମେ ମୁଁ ଦେଖେଇଛି ଏଠାରେ। ପ୍ରକୃତ ସୂର୍ଯ୍ୟାସ୍ତ ଓ ଆଭାସୀ ସୂର୍ଯ୍ୟାସ୍ତ ସମୟ ମଧ୍ୟରେ ପ୍ରାୟ 2 ମିନିଟ୍ ଅଟେ ଏବଂ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ବାୟୁମଣ୍ଡଳର ଏହି ଘଟଣା ଯୋଗୁଁ ହିଁ ହୋଇଥାଏ। ଏହି ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହିଁ ଏହି 2 ମିନିଟ୍ ଯେଉଁ 2 ମିନିଟ୍ ବ୍ୟବଧାନ ଥାଏ ତାହା ଦେଖାଯାଇଥାଏ। ଏବେ ଜାଣିବା ଆଲୋକର ବିଚ୍ଛୁରଣ କ'ଣ। ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ବସ୍ତୁ ସହ ଆଲୋକର ପରସ୍ପର କ୍ରିୟାରୁ ପ୍ରକୃତିରେ ବିଭିନ୍ନ ପ୍ରକାରର ଦୃଶ୍ୟ ଘଟିଥାଏ, ଯେପରିକି ଆକାଶର ବର୍ଣ୍ଣ ନୀଳ ହେବା, ଗଭୀର ସମୁଦ୍ର ଜଳର ବର୍ଣ୍ଣ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଆକାଶ ଲାଲ ଦେଖାଯିବା, ଏମିତି ବିଭିନ୍ନ ଘଟଣା ହୋଇଥାଏ। ପୂର୍ବ ଶ୍ରେଣୀ ସମୟରେ ଆମେ ପଢ଼ିଥିଲା କଲଏଡ଼ଲ ଦ୍ରବଣରେ ଆଲୋକର ବିଚ୍ଛୁରଣ ଘଟେ ତଥା ଟିଣ୍ଡଲ ଇଫେକ୍ଟ ଆମେ ପଢ଼ିଥିଲା। ଗୋଟିଏ ଶୁଦ୍ଧ ଦ୍ରବଣ ମଧ୍ୟରେ ଆଲୋକ ରଶ୍ମିଗୁଚ୍ଛ ପ୍ରବେଶ କଲେ ତାହାର ଗତିପଥ ଦେଖାଯାଏ ନାହିଁ, ମାତ୍ର ଗୋଟିଏ କଲଏଡ଼ଲ ଦ୍ରବଣ ମଧ୍ୟରେ ଗତି କରିଲେ ତା'ର ଗତିପଥ ଆମକୁ ଦେଖାଯାଏ। ସେହିପରି ଭାବରେ ଆଲୋକର ବିଚ୍ଛୁରଣ ଆମେ ସେହି ଟିଣ୍ଡଲ ଇଫେକ୍ଟକୁ ପଢ଼ିଲେ ଆମେ ଭଲ ଭାବରେ ଜାଣିପାରିବା। ତେବେ ଏବେ ଜାଣିବା ଟିଣ୍ଡଲ ସିଦ୍ଧାନ୍ତ ତଥା ଟିଣ୍ଡଲ ଇଫେକ୍ଟ କ'ଣ। ପୃଥିବୀର ବାୟୁମଣ୍ଡଳ କ୍ଷୁଦ୍ର କଣିକା ଗୁଡ଼ିକୁ ନେଇ ଗଠିତ, ଯେପରିକି କଣିକା, ଧୂଆଁ, ଜଳୀୟ ବାଷ୍ପ, ଧୂଳିକଣ ଏବଂ ବାୟୁର ଅଣୁ। କୌଣସି ଆଲୋକ ଗୁଚ୍ଛ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଉପରେ ପଡ଼ିଲେ ଆଲୋକର ଗତିପଥ ଦୃଶ୍ୟ ହୋଇଥାଏ। ଏହି ଆଲୋକ ଏହି କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟକୁ ଆସେ। କଲଏଡ଼ଲ ଦ୍ରବଣର କଣିକା ଗୁଡ଼ିକ ଦ୍ୱାରା ଏପରି ଆଲୋକ ବିଚ୍ଛୁରଣକୁ ଆମେ ଟିଣ୍ଡଲ ଇଫେକ୍ଟ କହିଥାଉ। ସେହିପରି ଭାବରେ ଏହି ଆଲୋକର ଏହି କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରଣକୁ ଟିଣ୍ଡଲ ସିଦ୍ଧାନ୍ତ କୁହାଯାଇଥାଏ। ଏବେ ଜାଣିବା ନିର୍ମଳ ଆକାଶର ବର୍ଣ୍ଣ ନୀଳ କାହିଁକି। ଆମେ ଜାଣିଛୁ ଆଲୋକ ରଶ୍ମିରେ ସର୍ବମୋଟ 7ଟି ରଙ୍ଗ ଥାଏ, ତେବେ ଏହି ନିର୍ମଳ ଆକାଶଟି ନୀଳ କାହିଁକି ଦେଖାଯାଏ, ଏହା ଲାଲ କାହିଁକି ଦେଖାଯାଏ ନାହିଁ। ବାୟୁମଣ୍ଡଳରେ ଥିବା ବାୟୁର ଯେଉଁ ଅଣୁଗୁଡ଼ିକ ଏବଂ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ଆଲୋକ ତରଙ୍ଗର ଦୈର୍ଘ୍ୟ ଅପେକ୍ଷା କମ୍ ଅଟେ। ଏହି କଣିକା ଗୁଡ଼ିକ ଏଇ ଯେଉଁ ବାୟୁମଣ୍ଡଳରେ ତଥା ବାୟୁର କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ଥିବା ଆଲୋକକୁ ବିଚ୍ଛୁରଣ ନକରି କମ୍ ତରଙ୍ଗ ଥିବା ତଥା ଛୋଟ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଥିବା ଆଲୋକକୁ ବିଚ୍ଛୁରଣ କରିଥାନ୍ତି। ଲାଲ ଆଲୋକ ତରଙ୍ଗର ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟ ଅପେକ୍ଷା 1.8 ଗୁଣ ଅଧିକ, ତେଣୁ ଏମାନେ ଲାଲ ଆଲୋକକୁ ବିଚ୍ଛୁରଣ ନକରି ଏହି ନୀଳ ଆଲୋକକୁ ବିଚ୍ଛୁରଣ କରିଥାନ୍ତି। ସୂର୍ଯ୍ୟାଲୋକ ବାୟୁମଣ୍ଡଳ ମଧ୍ୟରେ ଗତି କରିଲା ବେଳେ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ବିଚ୍ଛୁରଣ କରିପାରନ୍ତି ଏବଂ ଏହି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁ ଭିତରେ ପ୍ରବେଶ କରିବା ଦ୍ୱାରା ଆମକୁ ଏହି ଆକାଶଟି ନୀଳ ଦେଖାଯାଏ। ଯଦି ପୃଥିବୀ ଚାରିପାଖରେ କୌଣସି ବାୟୁମଣ୍ଡଳ ନଥାନ୍ତା ତାହେଲେ କୌଣସି ବିଚ୍ଛୁରଣ ହୁଅନ୍ତା ନାହିଁ ଏବଂ ଆକାଶ ଅନ୍ଧକାରମୟ ହୋଇଯାଆନ୍ତା। ଏବେ ଜାଣିବା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଆକାଶର ବର୍ଣ୍ଣ କିପରି ଭାବରେ ଅଲଗା ହୋଇଥାଏ। ଆମେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସବୁବେଳେ ଦେଖିଥାଉ। ସୂର୍ଯ୍ୟ ଓ ତାହାର ଚାରିପାଖ ଆକାଶ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଲାଲ ହୋଇଯାଏ, ଏହା ଦେଖି ଆମେ ଆଶ୍ଚର୍ଯ୍ୟ ବାରମ୍ବାର ହେଇଛୁ। ତେବେ ଏବେ ଆମେ ଜାଣିବା ଏହି ଲାଲ ରଙ୍ଗ କାହିଁକି ହୋଇଥାଏ। ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଦିଗ୍ବଳୟ ନିକଟରେ ଥିବା ବାୟୁ ସ୍ତର ଦେଇ ବାୟୁମଣ୍ଡଳରେ ଅଧିକ ଦୂରତା ଗତି କରି ଆମ ଚକ୍ଷୁ ନିକଟରେ ପହଞ୍ଚିଥାଏ, ମାତ୍ର ମଧ୍ୟାହ୍ନରେ ଆମ ସୂର୍ଯ୍ୟଟି ମୁଣ୍ଡ ଉପରେ ଥାଏ ତେଣୁ ଏହି ସୂର୍ଯ୍ୟର ଆଲୋକ ରଶ୍ମି ଯେତେବେଳେ ବାୟୁମଣ୍ଡଳ ଦେଇ ଦର୍ଶକକୁ ଗତି କରେ
ଏତେ କମ୍ ଦୂରତା ଅତିକ୍ରମ କରିଥାଏ, ଫଳରେ ନୀଳ ଓ ବାଇଗଣୀ ରଙ୍ଗ ଖୁବ୍ କମ୍ ପରିମାଣର ସେଥିରୁ ବିଚ୍ଛୁରିତ ହୋଇଥାଏ, କମ୍ ନୀଳବର୍ଣ୍ଣ ବିଚ୍ଛୁରଣ ହୋଇଥାଏ, ଫଳରେ ଏହି ସୂର୍ଯ୍ୟାଲୋକଟି ଆମକୁ ଧଳା ରଙ୍ଗ ଦିଶିଥାଏ। ମାତ୍ର ଦିଗ୍ବଳୟ ନିକଟରେ ଯଦି ସୂର୍ଯ୍ୟ ଥିବ, ତେବେ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଏବଂ ବିଶେଷତଃ ନୀଳ ରଙ୍ଗର ଆଲୋକ, ମୁଁ ଆଗରୁ କହିଥିଲି ନୀଳ ରଙ୍ଗର ଆଲୋକ ଲାଲ ରଙ୍ଗର ଆଲୋକର ଦୈର୍ଘ୍ୟ ଅପେକ୍ଷା 1.8 ଗୁଣ କମ୍ ତଥା ତାର ଦୈର୍ଘ୍ୟ ଅତିଶୟ କମ୍, ତେଣୁ ଏହି କଣିକା ଗୁଡ଼ିକ ବିଚ୍ଛୁରିତ ହୁଏ। ତେବେ ଯେତେବେଳେ ଦିଗ୍ବଳ ନିକଟରେ ସୂର୍ଯ୍ୟ ଥିବ, ସେତେବେଳେ ନୀଳ ଆଲୋକ ବିଚ୍ଛୁରଣ କରିଥାଏ, ଫଳରେ ଆମକୁ କେଉଁ ରଙ୍ଗ ଦେଖାଯିବ, ଲାଲ ରଙ୍ଗ ଦେଖାଯିବ। ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୋଇଯାଇଥିବାରୁ ଆମ ଚକ୍ଷୁ ନିକଟରେ ଅଧିକ ତରଙ୍ଗ ବିଶିଷ୍ଟ ଆଲୋକ ଆସିବ। ତେବେ ମୁଁ କହିଥିଲି ସବୁଠାରୁ ଅଧିକ ତରଙ୍ଗ ବିଶିଷ୍ଟ ଆଲୋକ କେଉଁଟା, ଏଇ ଲାଲ ରଙ୍ଗ। ମୁଁ କହିଥିଲି ନୀଳ ଆଲୋକରୁ ଲାଲ ଆଲୋକର ତରଙ୍ଗର ଦୈର୍ଘ୍ୟ 1.8 ଗୁଣ ଅଧିକ, ତେଣୁ ଏହି ଲାଲ ଆଲୋକ ଦର୍ଶକକୁ ଆସିଥାଏ ଏବଂ ନୀଳ ଆଲୋକ ବିଚ୍ଛୁରଣ ହୋଇଥାଏ, ଫଳରେ ଏହି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଟି ଦିଗ୍ବଳୟ ନିକଟସ୍ଥ ହୋଇଥିବା ଯୋଗୁଁ ଆକାଶଟି ଲାଲ ଦେଖାଯାଏ। ତେବେ ଏଠାରେ ଆମ ଏହି ବିଷୟଟି ସରିଗଲା। ଧନ୍ୟବାଦ।